ଓମ୍ ନମୋ ଭଗବତେ ବାସୁଦେବାୟ। ସମସ୍ତଙ୍କୁ ମୋର ଆନ୍ତରିକ ଅଭିନନ୍ଦନ। ପ୍ରିୟ ବନ୍ଧୁଗଣ, ମୁଁ ପୁଷ୍ପାଞ୍ଜଳି ପଟ୍ଟନାୟକ, ରେକି ସାଧିକା। ରେକି କ'ଣ ପ୍ରଥମ ପାର୍ଟ ଓ ଦ୍ୱିତୀୟ ପାର୍ଟ ଶରୀରର 24 ସ୍ଥାନ ରେକି ପ୍ରୟୋଗ ଆପଣମାନେ ଜାଣିଲେ। ଆସନ୍ତୁ ଜାଣିବା ତୃତୀୟ ପାର୍ଟ, କରୋନା ଭୂତାଣୁ ପାଇଁ ରେକି। ରେକି ଦ୍ୱାରା କରୋନା ଭୂତାଣୁକୁ ଦୂରେଇ ଦେଇ ହେବ। ଯେହେତୁ ମଙ୍ଗଳକାରକ ଶକ୍ତି ହେଉଛି ରେକି, ସେ କାହାର କ୍ଷତି କରିବ ନାହିଁ। ରେକିର ଗୋଟିଏ ମଣ୍ଡଳୀ ରହିଛି। 4ରୁ ଉର୍ଦ୍ଧ୍ୱ ବ୍ୟକ୍ତି ବସି ସମୂହ ପ୍ରାର୍ଥନା କରିପାରିବେ। ଏହି ସମୂହ ପ୍ରାର୍ଥନା ଦ୍ୱାରା ବିଶ୍ୱ ମଙ୍ଗଳ ପାଇଁ ରେକି ଦେଇପାରିବେ ବା ଯାବତୀୟ ଭୂତ ପ୍ରେତକୁ ରେକି ପଠାଇ ତାର ପୂର୍ବଜନ୍ମର ପ୍ରାରବ୍ଧ କଟାଇ ତାକୁ ସଦ୍ଗତି ଦେଇପାରିବେ। ମୁଁ ବି ରେକି ଦେଉଛି। ପୃଥିବୀ ମାତାର ଦୁଃଖ ଦୂର ହେଉ, କରୋନା ଭାଇରସ ଦୂର ହୋଇଯାଉ, ଯେତେ ମନୁଷ୍ୟକୁ ସେ ମାରିଦେଇଛି ସେମାନଙ୍କ ଆତ୍ମା ସଦ୍ଗତି ପାଉ, ଆଉ ଯେତେ ଆକ୍ରାନ୍ତ ହୋଇଛନ୍ତି ସେମାନେ ଭଲ ହୋଇଯାଆନ୍ତୁ। ସମୁଦ୍ର ପାଇଁ ବିନ୍ଦୁଟିଏ ଆମେ ହେଲେ ମଧ୍ୟ ବିନ୍ଦୁ ବିନ୍ଦୁ ମିଶି ସାଗର ହୁଏ। ଏହି ଚିନ୍ତା କରି ରେକି ପ୍ରେରଣ କରିବା ଆମର କର୍ତ୍ତବ୍ୟ। ବର୍ତ୍ତମାନ ଯେହେତୁ ଲକଡାଉନ୍ ସମୟ, ରେକି ମଣ୍ଡଳୀ ହୋଇପାରୁନାହିଁ। ତଥାପି ଭାବନା ଦ୍ୱାରା ମଣ୍ଡଳୀ ଗଠିତ କରି ମଣ୍ଡଳୀ ଭିତରେ କରୋନା ଭୂତାଣୁକୁ ରଖି ପ୍ରାର୍ଥନା କରିବାକୁ ପଡ଼ୁଛି। ଏ ପୃଥିବୀ ପୃଷ୍ଠରେ ଯେତେ ରେକି ଗୁରୁ ଅଛନ୍ତି ସମସ୍ତେ ରେକି ପ୍ରେରଣ କରୁଥିବେ ନିଶ୍ଚୟ। ତଥାପି ସମସ୍ତଙ୍କୁ ଅନୁରୋଧ, ସମସ୍ତେ କରୋନା ଦୂର ପାଇଁ ରେକି ପ୍ରେରଣ କରୁଥାନ୍ତୁ। କରୋନା କିପରି ପୃଥିବୀ ପୃଷ୍ଠକୁ ଦୂର ହେବ ସେଇ କଥା ଚିନ୍ତା କରି ଯେତିକି ଆମ ପାଖରେ ଶକ୍ତି ରହିଛି ସେତିକି ଆମେ କରିବା। ରେକି ନ ଜାଣିଥିବା ବ୍ୟକ୍ତିମାନେ ମଧ୍ୟ ପ୍ରଭୁଙ୍କୁ ପ୍ରାର୍ଥନା କରୁଛନ୍ତି, କିନ୍ତୁ ଯାହା ଘଟିବାର ଅଛି ନିଶ୍ଚିତ ଘଟିବ। ବର୍ତ୍ତମାନ ଏହି ଘଡ଼ିସନ୍ଧି ମୁହୂର୍ତ୍ତରେ ଏହି ବିଶ୍ୱମଙ୍ଗଳକାରୀ ରେକି ହିଁ ସକଳ କୁପ୍ରକୃତିକୁ ଦୂରେଇ ଦେଇପାରିବ। କାରଣ ଏ ବିଶ୍ୱରେ ଯାହା କିଛି ରହିଛି, ସୂର୍ଯ୍ୟ, ଚନ୍ଦ୍ର, ବାୟୁ, ଜଳ, ସ୍ଥଳ, ଏସବୁର ଉର୍ଦ୍ଧ୍ୱରେ ରହିଛି ରେକି ଶକ୍ତି। ଯେହେତୁ ସିଏ ପରମାତ୍ମାଙ୍କ ସ୍ୱରୂପ, ତାଙ୍କୁ ଚିନ୍ତନ ଜଣାଣ କଲେ ସେ ନିଶ୍ଚିତ ରକ୍ଷା କରିବେ। ତାଙ୍କର ଏ ସୃଷ୍ଟିରେ କେବଳ ମନୁଷ୍ୟକୁ ହିଁ ଦିବ୍ୟ ଜ୍ଞାନ ଦେଇଛନ୍ତି। ସେହି ଜ୍ଞାନ ବିଜ୍ଞାନକୁ ନିରୀକ୍ଷଣ ପରୀକ୍ଷଣ କରି ମନୁଷ୍ୟ ଆଜି ଚନ୍ଦ୍ରରେ ପହଞ୍ଚି ଯାଇଛି। ଏ କରୋନା ଭୂତାଣୁ ଯାହାକୁ କେଉଁ ଜ୍ଞାନ ବିଜ୍ଞାନ କିଛି କରିପାରୁନାହିଁ କିମ୍ବା ତାର ପ୍ରତିକାର ମଧ୍ୟ ବିଜ୍ଞାନୀ ମଣିଷ ବାହାର କରିପାରୁନାହିଁ। କାରଣ ଭାଗ୍ୟେ ଫଳତି ସର୍ବତ୍ର, ଯାହା ଭାଗ୍ୟରେ ଅଛି ତାହା ନିଶ୍ଚିତ ଭୋଗ ହେବ। ତଥାପି ଆମେ ଚେଷ୍ଟା କରି ଚାଲିଛେ, ଯେତିକି ଜାଣିଛେ ତାକୁ କାମରେ ଲଗାଉଛେ ଓ ଦୁଇ ହାତ ଟେକି ପରମାତ୍ମାକୁ ପ୍ରାର୍ଥନା କରୁଛେ। ଅସଂଖ୍ୟ ଘଟଣାର ଏକ ଅନ୍ତହୀନ ଶୃଙ୍ଖଳା ହେଉଛି ଜୀବନ। ଏହି ଜୀବନରେ ଥରେ ଥରେ ଏଭଳି ବିଚିତ୍ର ଘଟଣାମାନ ଆସେ ଯାହା ପରସ୍ପର ସହିତ ସମ୍ପୃକ୍ତ ନଥାଇ ସୁଦ୍ଧା ଅଦ୍ଭୁତ ସଂଯୋଗ ଘଟିଥାଏ। ଏହି ସଂଯୋଗ ମନୁଷ୍ୟ ନିମନ୍ତେ ରହସ୍ୟ ଓ ରୋମାଞ୍ଚକର ବିଷୟ ହୋଇଥାଏ। ବର୍ତ୍ତମାନ ଏପରି ଏକ ସଂଯୋଗ ବା ସମୟ ଆସିଛି ଯାହା ମନୁଷ୍ୟ ପାଇଁ ଅଭାବନୀୟ ଘଟଣା ହୋଇପଡ଼ିଛି। ବିଜ୍ଞାନୀ ମନୁଷ୍ୟକୁ ଅଜ୍ଞାନତା ଘେରା ଅତଳ ଗହ୍ୱରରେ କରୋନା ପକାଇ ଦେଇଛି। ଏହା ପ୍ରହେଳିକାମୟ ମନେ ହେଲେ ସୁଦ୍ଧା ବାସ୍ତବ ଜୀବନରେ ସଜାଗ ଓ ଜାଗୃତିର ଆବଶ୍ୟକତା ରହିଛି। ଏଥିପାଇଁ ସାରା ରାଜ୍ୟ, ଦେଶ ବିଦେଶ ଲାଗି ପଡ଼ିଛନ୍ତି ଏହି କରୋନା ଭୂତାଣୁକୁ ଦୂର କରିବା ପାଇଁ। ଯାହା ନ ହୋଇପାରୁଛି ଆମ ହାତରେ, ତାହା ପାଇଁ ସୁବର୍ଣ୍ଣ କରିବା ପରମାତ୍ମାଙ୍କ ପାଖରେ। ତଥାପି ଆମର କର୍ମ ହିଁ ଆମେ ଭୋଗିବା ନିଶ୍ଚିତ। ତେବେ ଏହି ସବୁରୁ ମୁକ୍ତି ପାଇଁ ପ୍ରାର୍ଥନା ହିଁ ଉପଯୁକ୍ତ। ଏହା କେବଳ ମନୁଷ୍ୟର ଜୀବନ ଯାଇନାହିଁ, ଏହି କରୋନା ପାଇଁ କେବଳ ମନୁଷ୍ୟର ଜୀବନ ଯାଇନାହିଁ, ଥିବା ମନୁଷ୍ୟର ଘୋର କ୍ଷତି ଘଟେଇଛି। ସ୍କୁଲ କଲେଜ ଠାରୁ ଆରମ୍ଭ କରି କଳକାରଖାନା ଓ ଗାଡ଼ି ଘୋଡ଼ା ବନ୍ଦ ହୋଇ କ୍ଷତି ହିଁ କ୍ଷତି ଘଟିଛି। ବାୟୁ ପ୍ରଦୂଷଣରୁ ସିନା ମୁକ୍ତି ମିଳିଛି, ବେପାର ବାଣିଜ୍ୟରେ ଘୋର କ୍ଷତି ଘଟିଛି। ଘର ଭିତରେ ହିଁ ରହିବା ଦ୍ୱାରା କରୋନା ବ୍ୟାପି ନାହିଁ, ସୀମିତ ରହିଛି, କିନ୍ତୁ ନ ମାନିବା ମନୁଷ୍ୟର ଜୀବନ ଯାଇଛି। ଗରିବ ଖଟିଖିଆଙ୍କୁ ଖାଇବାକୁ ଦେଇ ସରକାର ବଞ୍ଚେଇ ରଖିଛନ୍ତି। ଯେଉଁମାନେ ବିଦେଶରେ ବା ଅନ୍ୟ ରାଜ୍ୟରେ ଲକଡାଉନ୍ ହୋଇ ରହିଛନ୍ତି, ତାଙ୍କ ପାଇଁ ତାଙ୍କ ମା, ଭଉଣୀ, ବାପା, ପୁତ୍ର, କନ୍ୟା ସବୁ କାନ୍ଦୁଛନ୍ତି। ମାଳିକା ବଚନ ଆଜି ସତ୍ୟ ହୋଇଯାଇଛି। ବିଶ୍ୱ ଇତିହାସରେ ଏହା ଲିପିବଦ୍ଧ ହୋଇ ରହିଯାଇଛି। କଷ୍ଟ ହେଲେ ବି ଘରେ କ୍ଷଣେ ରହିପାରିବା ମନୁଷ୍ୟ ଦେଶ, ରାଜ୍ୟ ସରକାରଙ୍କ ଲକଡାଉନ୍ ଘୋଷଣାକୁ ମାନି ପରିବାର ସହ ହସି ଖେଳି ଦିନ କଟାଉଛି। ଏଥିପାଇଁ ଦେଶ ଓ ରାଜ୍ୟ ସରକାରଙ୍କୁ ବହୁତ ବହୁତ ବଧେଇ ସହିତ ରେକିର ଅପାର କୃପା ମିଳୁ। ସେମାନଙ୍କ ସୁବିଚାର ବୁଦ୍ଧି ସହ ସୁସ୍ୱାସ୍ଥ୍ୟ ଧରି ଆହୁରି ଆଗେଇ ଯାଆନ୍ତୁ, ଏତିକି ପ୍ରାର୍ଥନା। ଶେଷରେ କରୋନା ଭୂତାଣୁକୁ କୋଟି କୋଟି ଦଣ୍ଡବତ କରି ସେ ଯେମିତି ଆସିଥିଲା ଅଚାନକ ସେମିତି ଚାଲିଯାଉ। ପରମାତ୍ମାଙ୍କ ଅପାର କରୁଣା ସେ ପାଉ, ଏ ସଂସାର ଦୁଃଖ ଯାଉ। ଧନ୍ୟବାଦ। ଜୟ ଜଗନ୍ନାଥ।